ସାଧା ଦେବେ ନା ଆଇଁଷ? ଆମିଷ। अलि ଜୋରରେ, ଜୋରରେ କୁହ, ହାଲେଲୁୟା। ମୁଁ ବହୁତ ଗାଁ ଗୁଡ଼ିକ ଯାଏ, ପଚାରେ ହାଲେଲୁୟା ବୋଲେ କଣ, ସେମାନେ କହିପାରନ୍ତି। ମୁଁ ବି ପଚାରିବି, ହାଲେଲୁୟା ମାନେ କଣ? ବାଃ, ବଢିଆ। ଆମର ବାଗରା ଚର୍ଚ୍ଚ ଲୋକ ଭଲ ଜାଣିଛନ୍ତି। ଆମେ ବାଗରା ପରି ଗୋଟେ ଚର୍ଚ୍ଚ ପାଇକିନା ଆମେ ଗର୍ବିତ ଅଟୁ, ଆମେ ବହୁତ ଖୁସି ଅଟୁ, ଆନନ୍ଦିତ ଅଟୁ ଆମେ। ପରମେଶ୍ୱରଙ୍କର କାମ ସବୁବେଳେ ଛୋଟରୁ ଷ୍ଟାର୍ଟ ହୁଏ, ତା ପଛେ ସେ ବଡ଼ କରନ୍ତି। ସେ ବଢେଇବା ପରମେଶ୍ୱର ସେ ଅଟନ୍ତି। ଯୋଉ ସମୟରେ ଆମେ ବିଷପାଣିରେ ମିଟିଂ କଲୁ, ଆମେ ସେଇ ସମୟରେ ଆମେ ବାଗରା ଚର୍ଚ୍ଚର ଏକତାକୁ ଦେଖିଛୁ, ବାଗରା ଚର୍ଚ୍ଚର ବଳକୁ ଦେଖିଛୁ। ବଳ ହଁ, ସେ ଗାଧା ନାହିଁ, ପିଧା ନାହିଁ, ଭେଣ୍ଡିଆ ସେ ଟେଣ୍ଟ ଫେଣ୍ଟ ବାନ୍ଧୁଛନ୍ତି। ୱାଓ, କି ଖୁସିର ବିଷୟ, ଆନନ୍ଦର ବିଷୟ। ଆଉ ଆମେ ବାଗରା ଚର୍ଚ୍ଚର ହାତକୁ ମଧ୍ୟ ଆମେ ଦେଖିଛୁ। ତାପରେ ଝିଅମାନଙ୍କର ଯୋଉ ମାନେ ସମସ୍ତେ ଖାଇଦେଲେ, ଯାହାକୁ ସିଏ ସେଲଫି କାଢୁଛନ୍ତି। ଆମ ଝିଅମାନେ ସେଲଫି ଫେଲଫି କାଢୁନଥିଲେ, ସେମାନେ କେତେ ସଫା ସୁତରାରେ ଲାଗିଛନ୍ତି। ଆଉ ପରମେଶ୍ୱର ଦେଖିଛନ୍ତି ନେଇକି ଏ ଝାଡୁ ମାରିଲା ବେଳେ ସ୍ୱଚ୍ଛ ଭାରତ ବୋଲି କ୍ୟାମେରା ଆଗରେ ସେମାନେ ଝାଡୁ ମାରୁଛନ୍ତି, ମାତ୍ର ଆପଣମାନେ ପରମେଶ୍ୱରଙ୍କ ଆଗରେ ମାରିଛନ୍ତି ଝାଡୁ, ସଫା ସୁତରା କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେ ବାକ୍ୟ ପାଇଁ ଆମେ ଯିବା। ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରେ ଆମମାନେ ଆନନ୍ଦ କରିବା। ଆମେ ମୋ ସହିତ ଆପଣମାନେ ଗୋଟେ ବାକ୍ୟ ଫିଟେଇବେ, ଏବ୍ରୀ ପୁସ୍ତକ ତାହାର 4 ଅଧ୍ୟାୟ 12 ପଦ। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ହଁ, ଓକେ। ମୁଁ କହିବା ପାଇଁ ଚାହେଁ, କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ। ଜୀବନ। ଏଇ ଯୋଉ ବାକ୍ୟ ଆମେ ଧରି ବୁଲୁଛୁ, ଏ ବାକ୍ୟରେ କଣ ଅଛି? ଜୀବନ ଅଛି ଏ ବାକ୍ୟରେ। ଆମେ କୌଣସି ମଲା ବାକ୍ୟକୁ ଆମେ ଧରି ବୁଲୁନୁ। ଆମେ ଏ ବାକ୍ୟରେ ଜୀବନ ଅଛି। ଯେତେବେଳେ ଏ ବାକ୍ୟ ଜଣେଙ୍କର ଭିତରେ ପଳେଇ ଯାଏ, ତାର ଜୀବନକୁ ବଦଳାଇ ଦିଏ ତା ଜୀବନ। ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ପାଖରେ ବସିଥିବା ଲୋକ କୁହନ୍ତୁ, ଭାଇ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ। ଭାଇ ଭଉଣୀ, ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ ସାଧକ, କାମ କରିବା ବାକ୍ୟ ଏଇଟା। ଏ ବାକ୍ୟ କାମ କରୁଛି। ଏ ବାକ୍ୟ ମୁଁ ବହୁତ ଉତ୍ସାହ ଏ ବାକ୍ୟ ଯାକ ପ୍ରଚାର କରିବା ସମୟରେ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆହୁରି କାର୍ଯ୍ୟ ସାଧକ। ମୁଁ କହିବି କେମିତି ପରମେଶ୍ୱରଙ୍କ ବାକ୍ୟ ମୋ ଜୀବନରେ କାମ କରୁଛନ୍ତି। ଯେତେବେଳେ ଏ ବାକ୍ୟକୁ ଆମେ ଭିତରେ ନେଇଯିବା ଆମେ, ସେ ବାକ୍ୟ ନୀରବ ରହିବେ ନାହିଁ, କାମ କରିବାଟା ଷ୍ଟାର୍ଟ କରିବେ। ବାକ୍ୟ କାମ, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ଲୁକ 1 ଅଧ୍ୟାୟ ତାହାର 37 ପଦ। କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ହେବ ନାହିଁ। ବାଇବଲରେ 66ଟା ପୁସ୍ତକ ଅଛି। 66 ପୁସ୍ତକରେ ଅନେକ ପର୍ବ ଅଛି, ଅନେକ ପଦ ଅଛି। ଲେଖାଗଲା, ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ, ଗୋଟେ ମଧ୍ୟ ବାକ୍ୟ ଶକ୍ତିହୀନ ହେବ ନାହିଁ। ହାଲେଲୁୟା। ଏହି ପ୍ରକାର ବାକ୍ୟ, ପ୍ରତ୍ୟେକ ବାକ୍ୟରେ ଶକ୍ତି ରହିଛି। ଯଦି ଆପଣ ନିଜକୁ ଭାବୁଛନ୍ତି ମୁଁ ଦୁର୍ବଳ, ସେ ବାକ୍ୟକୁ ଭିତରେ ନେଇଯାଆନ୍ତୁ, ଶକ୍ତିଯୁକ୍ତ ହେଇଯିବେ, ସାମର୍ଥ୍ୟଯୁକ୍ତ ହେଇଯିବେ। ଆଉ ମୁଁ କହିବା ପାଇଁ ଚାହେଁ, ଗୀତ ସଂହିତା ତାହାର 38 ଗୀତ, 138 ଗୀତ। ତାହାର 2 ପଦ। ମୁଁ, ହଁ, ପଢ। ମୁଁ ତୁମ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭୋଜନ କରିବି, ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ କରିଅଛ। ହାଲେଲୁୟା। ହାଲେଲୁୟା। ଦୁନିଆରେ ପ୍ରଭୁଙ୍କର ଅନେକ ନାମ ଅଛି, ସ୍ୱର୍ଗରେ ଅନେକ ନାମ ଅଛି, ମାତ୍ର ଆମର ପରମେଶ୍ୱର ତାଙ୍କର ସକଳ ନାମ ଅପେକ୍ଷା ସେ ଆପଣା ବାକ୍ୟକୁ ମହତ କରିଛନ୍ତି, ଉଚ୍ଚରେ ରଖିଛନ୍ତି। ଆଜି ଆମ ଜୀବନରେ କାର ନାଁ ଉଚ୍ଚରେ ଅଛି? ଆମେ କୋଉ ବିଷୟକୁ ଆମେ ଉଚ୍ଚରେ ରଖୁଛୁ? ସ୍ୱର୍ଗର ପରମେଶ୍ୱର ସେ ତାଙ୍କ ବାକ୍ୟକୁ ଏତେ ସମ୍ମାନ ଦିଅନ୍ତି ଆଉ ସେ କହନ୍ତି, ମୁଁ ଆପଣା ସକଳ ନାମ ଅପେକ୍ଷା ତାଙ୍କ ବାକ୍ୟକୁ ମୁଁ ଉଚ୍ଚରେ ରଖିଅଛି। ଆଉ ଗୋଟେ ବାକ୍ୟ ପଢିବା, ଲୁକ ମାଥିଉ ଲିଖିତ ସୁସମାଚାର ତାର 5 ଅଧ୍ୟାୟ। ମାଥିଉ ଲିଖିତ ସୁସମାଚାର ତାହାର 5 ଅଧ୍ୟାୟ। ସମସ୍ତେ ପାରିଲେ? 18 ପଦ। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସତ୍ୟ କହୁ, ଯୀଶୁ ଖ୍ରୀଷ୍ଟ କହିଲେ, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାର ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାର ଲୋପ ପାଇବ ନାହିଁ। ହାଲେଲୁୟା! କି ବାକ୍ୟ! ଆକାଶ ମଣ୍ଡଳ ଲୋପ ପାଇବ, ପୃଥିବୀ ଲୋପ ପାଇବ, ମାତ୍ର ଏହି ବାକ୍ୟ, ଯୋଉ ବାକ୍ୟ ଆମ ହାତରେ ଅଛି, ଯୋଉ ବାକ୍ୟକୁ ପ୍ରଭୁ ଆମର ଓଡ଼ିଆ ଭାଷାରେ ଲେଖିକି ଆଣି ଦେଇଛନ୍ତି ଆଉ ଏତେ ସିଓର କହିଛନ୍ତି, ଏହି ବାକ୍ୟରୁ ଗୋଟେ ମାତ୍ରା କି ଗୋଟେ ବିନ୍ଦୁ ଲୋପ ପାଇବ। ଏହି ପ୍ରକାର ଶକ୍ତିଶାଳୀ ବାକ୍ୟ। ଆମର ସମ୍ବିଧାନ ବଦଳୁଛି ଦିନକୁ ଦିନ। ଆଜି ଏଇଟା ବଦଳୁଛି, କାଲି ସେଇଟା ବଦଳୁଛି, ମାତ୍ର ଏଇ ଯୋଉ ବାକ୍ୟ ପରମେଶ୍ୱର ନିଜେ କହିଛନ୍ତି ଯେ ଆକାଶ ମଣ୍ଡଳ ଲୋପ ପାଇଲେ ମଧ୍ୟ ମୋର ବାକ୍ୟ ସମୂହ ଲୋପ ପାଇବ। ମୁଁ କହିବା ପାଇଁ ଚାହେଁ ଯେ ପରମେଶ୍ୱରଙ୍କ ବାକ୍ୟ କାମ କରୁଅଛି, କାମ କରୁ। ସେ ବିଷୟରେ ମୁଁ ଆପଣମାନଙ୍କୁ କହେ। ପରମେଶ୍ୱରଙ୍କର ବାକ୍ୟ କାମ କରେ, ମୋ ଜୀବନରେ କାମ କରିଛି। ସେଥିପାଇଁ ମୁଁ ଗୋଟେ ପାଳକ ବୋଲିକିନା ବାକ୍ୟ ମୁଁ ପ୍ରଚାର କରୁନାହିଁ। ଅନେକ ଲୋକ ପଇସା ପାଇଁ ପ୍ରଚାର କରେ, ମୁଁ ପଇସା ପାଇଁ ପ୍ରଚାର କରୁନାହିଁ। କାହିଁକି ପ୍ରଚାର କରୁଛି? ବାକ୍ୟ କାମ ଦଉଛି, କାମରେ ଆସୁଛି, ବାକ୍ୟ କାମ କରୁଛି। ଯେତେବେଳେ ମୁଁ ବାକ୍ୟକୁ ମାନେ, ମୋର ଜୀବନରେ ବାକ୍ୟ କାମ କରୁଛି, ସେଥିପାଇଁ ମୁଁ ବୋଲ୍ଡଲି ଏ ବାକ୍ୟକୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ପ୍ରଚାର କରିବା ପାଇଁ ଚାହେଁ। ମୋର ଜୀବନରେ କାମ କରୁଛି ଆଉ ଯେଉଁମାନେ ଏ ବାକ୍ୟକୁ ମାନିବେ, ସେ ସମସ୍ତଙ୍କ ଜୀବନରେ ବାକ୍ୟ କାମ କରିବ। ହାଲେଲୁୟା! ମୋ ସହିତ ଆପଣମାନେ ଫିଟାନ୍ତୁ ମାଥିଉ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ ତାହାର 33 ପଦ। ମୁଁ ପଢୁଛି, 6 ଅଧ୍ୟାୟର 33 ପଦ। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ହାଲେଲୁୟା! ଏଇ ବାକ୍ୟ ମୋ ଜୀବନରେ କାମ କରୁଛି, ସେଥିପାଇଁ ମୁଁ ପ୍ରଚାର କରୁଛି, ପୁରା ବୋଲ୍ଡଲି ପ୍ରଚାର କରୁଛି। କାହିଁକି କରୁଛି? କାରଣ ଏଇ ବାକ୍ୟ ସତ୍ୟ ବାକ୍ୟ ଅଟେ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ଈଶ୍ୱରଙ୍କର ମୁଖରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ନାହିଁ। ସେଥିପାଇଁ ମୁଁ ପ୍ରଚାର କରେ। ଆଜି ଯେତେବେଳେ ଭାଇ ଆମକୁ କହୁଥିଲେ ଯେ ସେ ଯଦି ଆମର ସପକ୍ଷ ହେଇନଥାନ୍ତେ କିଏ? ଯୋଉ ସମୟରେ କରୋନା ଭାଇରସ ଆଇଲା, ଯୋଉ ସେ ଆମର ସପକ୍ଷ ହେଇନଥାନ୍ତେ, ଆଜି ଆମେ କବର ଭିତରେ ଥାନ୍ତୁ, ଆମେ ମରିଥାନ୍ତୁ। ଯୋଉ ସମୟରେ ଆମକୁ ଅଭାବ ଆଇଲା, ସିଏ ଯଦି ଆମର ପ୍ରତିପାଳକ, ଆମ ସପକ୍ଷ ହୋଇନଥାନ୍ତେ, ଆମ ଅଭାବ କୁଆଡ଼କୁ ନେଇ ଚାଲି ଯାଇଥାନ୍ତା। ଆମେ ଘରେ ସମସ୍ୟା ହେଲା, ସେ ଯଦି ଆମର ସପକ୍ଷ ହୋଇନଥାନ୍ତେ, ଲୋକମାନେ ଉଠିଲା ବେଳେ ସେ ଯଦି ଆମର ସପକ୍ଷ ହୋଇନଥାନ୍ତେ, ତାହେଲେ ଆମେ କେବେ ହେଲେ ମଧ୍ୟ ଆମେ ତିଷ୍ଠିକିନା ରହିପାରିନଥାନ୍ତୁ। ଆମର ପରମେଶ୍ୱର ଆମର ସପକ୍ଷ ପରମେଶ୍ୱର, ଆମର ସପକ୍ଷ ପରମେଶ୍ୱର। ମୁଁ କହିବା ପାଇଁ ଚାହେଁ ଯେ, ଉତ୍ସାହ କରିବା ପାଇଁ ଚାହେଁ, ଯଦି ଆମମାନେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବୁ, ତାହେଲେ ଏଇ ସମସ୍ତ ବିଷୟ ମଧ୍ୟ ସେ ଦେବେ। ଏ ବାକ୍ୟ ଲେଖା ହେଇ ନାହିଁ ଖାଲି, ଏ ବାକ୍ୟ ମୋ ଜୀବନରେ ଘଟିଛି। ସେଥିପାଇଁ ମୁଁ କେବେ ହେଲେ ମଧ୍ୟ କୁ ସଂସ୍ଥା ଆଡ଼କୁ ଅନାଏ ନାହିଁ। ଚାକିରି କରୁଥିବା ଲୋକ ଏ 50,000 ଟଙ୍କା ଚାକିରି କରୁଛନ୍ତି, ଆଙ୍କେ ଯଦି ଆମ ଚର୍ଚ୍ଚ କହିବେ ତାହେଲେ ମାସକୁ 5,000 ଟଙ୍କା ଦଶମାଂଶ ଦେବେ, ମୁଁ ସେ ଲୋକକୁ ଅନାଏ ନାହିଁ। ମତେ ଏଇ ବାକ୍ୟ ମିଳିଛି ଯେ କିନ୍ତୁ ତୁମେ ଯଦି ତାହାଙ୍କର ରାଜ୍ୟ, କାହା ରାଜ୍ୟ? ତାହାଙ୍କର ରାଜ୍ୟ। କେତେବେଳେ? 1 ନମ୍ବର ନା 2 ନମ୍ବର ନା 3 ନମ୍ବର? ପ୍ରଥମେ। ହାଲେଲୁୟା! ମୋ ରାଜ୍ୟ ବିଷୟରେ ପ୍ରଥମେ ଚିନ୍ତା ନାହିଁ। ମତେ କାହା ରାଜ୍ୟ ବିଷୟରେ ଚିନ୍ତା ପ୍ରଥମେ? ତାଙ୍କର ରାଜ୍ୟ ପ୍ରଥମ ହେବାର ଅଛି, ପ୍ରଥମେ ତାଙ୍କ ରାଜ୍ୟ। ମୁଁ ଯୋଉ ନୂଆ ନୂଆ ପ୍ରଭୁଙ୍କ ପାଖକୁ ଆଇଲି, ଏ ବାକ୍ୟକୁ କେମିତି ଏଇଟା ପ୍ରଥମେ ତାଙ୍କ ରାଜ୍ୟ ବୋଲି କହିଲେ, ରବିବାର ଦିନ ଯେତେ କାମ ଥିଲେ ମଧ୍ୟ ଛାଡ଼ିକିନା ଚର୍ଚ୍ଚକୁ ଯିବା, ତାପରେ ସୋମବାର, ମଙ୍ଗଳବାର, ବୁଧବାର ତୁମେ ଯେମିତି ଜୀବନ କାଟୁଛ କାଟ ବୋଲିକିନା ମତେ ସେ କହୁଥିଲେ। ସେମିତି ନାହିଁ। ପ୍ରଥମେ ସବୁ କ୍ଷେତ୍ରରେ ଫାଷ୍ଟରେ ତାଙ୍କର ବିଷୟ ରହିବ, ପ୍ରଥମେ ତାଙ୍କ ବିଷୟ। ଏବେ ମୁଁ ବାଗ୍ରା ଆସିଛି। କେମିତି ଆସିଛି? ବାଇକରେ ଆସିଛି। ମୋର ବାଇକ୍ ସେଠି ଛିଡ଼ା ହେଇଛି। ଭାଇମାନେ କହିଲେ, କାର ଯାଉଛି। ମୁଁ କହିଲି, ନାଇଁ, କାର ଗଲେ କି ଯାହା ବି ଗଲେ ମୁଁ ବାଇକରେ ଏକା ଯିବି ବୋଲି। ମୋର ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୋର ସ୍କୁଟି ଚାଲିଗଲା, ନଷ୍ଟ ହେଇଗଲା ସ୍କୁଟି। ଆଉ ସ୍କୁଟିରେ ମତେ ବୁଲିବା ପାଇଁ ମତେ ଇଚ୍ଛା ଲାଗିଲା ନାହିଁ। ମୁଁ ପାଖାପାଖି ଗୋଟେ 4-5 ମାସ ଖଣ୍ଡେ ବିନା ବାଇକରେ ମୁଁ ରହିଲି। ଜଣେ ଭଉଣୀ ମତେ କହିଲେ, ତୁମ ଚର୍ଚ୍ଚରେ ତ ଏତେ ଜଣ ଲୋକ ଅଛନ୍ତି ଯେ ଜଣେ ଜଣେ ଯଦି 2000 ଟଙ୍କା ଲୋକ ଯଦି ଦେବେ ହୁଏତ ତୁମେ ବଡ଼ ବାଇକ୍ ଗୋଟେ କିଣିପାରିବ। ସେତିକି ତୁମେ ତୁମ ଚର୍ଚ୍ଚକୁ କହୁନ। ମତେ ଶିଖଉଥିଲେ। ଦେଖ, କେତେ ବଢିଆ ଶିଖେଇବେ ସେମାନେ। ଏମିତି ଏମିତି କଥା ମାନେ ପାଷ୍ଟରଙ୍କର ଟିକେ ଯତ୍ନ ନେବେ ନାହିଁ। ଏଇ ପ୍ରକାର ମତେ କଥା ମତେ କହିଲେ। ମାତ୍ର ମୁଁ ସେଟା ମୁଁ କହିଲି ନାହିଁ। ମୁଁ କହିଲି ଯେ ମୁଁ ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରୁଛି। ହାଲେଲୁୟା। ମତେ ଯଦି ବାଇକ୍ ଦରକାର, ବାଇକ୍ ଦେବେ। କାର ଦରକାର, କାର ଦେବେ। ହେଲିକପ୍ଟର ଦରକାର, ହେଲିକପ୍ଟର ଦେବେ। ହାଲେଲୁୟା। ଏଇଟା ଆମର ସିଓରିଟି। କାହିଁକି ମୁଁ କହୁଛି? କାରଣ ମତେ ମିଳିଛି। ମୋ ପ୍ରିୟ ଭାଇ ଭଉଣୀ, 80,000 ଟଙ୍କାର ବାଇକ୍ କିଏ କାହାକୁ ଗିଫ୍ଟ ଦେବେ? 80,000 ଟଙ୍କାର ବାଇକ୍ ମତେ ଗିଫ୍ଟ ମିଳିଛି। କଣ ପାଇଁ ମିଳିଛି? ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା। ସେଥିପାଇଁ ଡେରିଂରେ ସେବା କରୁଛୁ। ସେ ଲେଖା ହେଲା, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। କାହିଁକି ପ୍ରଚାର କରୁଛୁ? ଏ ବାକ୍ୟ ଏମିତି ବାକ୍ୟ, ଏଟା ଶକ୍ତିଶାଳୀ ବାକ୍ୟ। ମୁଁ ହସିଲେ ଆପଣମାନେ ଜାଣିପାରୁଥିବେ, ଏ ଦାନ୍ତ କୁକୁଡ଼ା ହେଇଥିଲା। 31,000 ଟଙ୍କାର ଦାନ୍ତ। ଏଇଟା କୋଉ ସମୟରେ ଲଗେଇଲୁ ଆମେ? ଲକଡାଉନ ସମୟରେ। ଲୋକକୁ ଖାଇବାକୁ ନଥିଲେ, 31,000 ଟଙ୍କା ଦେଇ ଦାନ୍ତ ଲଗାଉଛ। ଦାନ୍ତ ଯେତେବେଳେ ଭାଙ୍ଗିଗଲା, ମକା ଖାଇଲା ବେଳେ ଦାନ୍ତ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସାଙ୍ଗେ ସାଙ୍ଗେ ମୁଁ କହିଲି, ପ୍ରଭୁ, ମୁଁ ତ ପ୍ରଚାର କରିକିନା ଆଗକୁ ବଢବା ଲୋକ, ଏ ଭବଡ଼ା ଦାନ୍ତ ଧରି କେମିତି କରି ପ୍ରଚାର କରିବି ବୋଲି ମୁଁ ପ୍ରାର୍ଥନା କଲି। ପ୍ରାର୍ଥନା କଲି, ପଳେଇଲି ଡକ୍ଟରଙ୍କ ପାଖକୁ। ମୁଁ ଭାବିଲି ଏ ଗୋଟେ ଭାଙ୍ଗିଛି ବୋଲି କହିଲେ ଗୋଟେକୁ କାଢିବେ, ଆହୁରି ଗୋଟେ କେପ୍ ଲଗେଇଦେବେ। ସେ ଏକ୍ସରେ କରିକିନା ସେ କହିଲେ, ତୁମର ପାଞ୍ଚଟା ଦାନ୍ତ ଉପାଡ଼ିବାକୁ ପଡିବ ବୋଲି କହିଲେ। ଆହୁରି କମ୍ବ ନାହିଁ କି ବୋଲି, ଅଧିକ ହେଲେ ଚାରିଟା କାଢିବାକୁ ପଡିବ। ବଜେଟ ଟିକେ କୁହନ୍ତୁ। ସବୁ ଯାକ କରିକି କହିଲେ, ମୋରଟା ଆଉ ଦାନ୍ତଟା ସବୁ ମିଶି 31,000 ଟଙ୍କା ହେବ, ମେଡିସିନ ପତ୍ର ଅଲଗା। ଯେତେବେଳେ ମୁଁ ଆମର ମ୍ୟାଡମକୁ ଫୋନ କରି, ଏମିତି ଏମିତି କହୁଛନ୍ତି, କାଢିବି କି? କାଢ, ପ୍ରଭୁ ଯୋଗେଇବେ ବୋଲେ। ହାଲେଲୁୟା। ଯୋଗେଇବେ ପ୍ରଭୁ। କାହିଁକି ଯୋଗେଇବେ? ତାଙ୍କ ରାଜ୍ୟ ଓ ଧାର୍ମିକତା ପ୍ରଥମେ ଅନ୍ୱେଷଣ କରୁଛୁ। ଲକଡାଉନ ସମୟରେ ହିଁ ମୋ ଦାନ୍ତ ନାଇଁ, ଦିଅ ଦିଅ ବୋଲି କାହାକୁ ମାଗି ହେବ? ମାଗି ହେବ ନାହିଁ କାହାକୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ମୁଁ ଏତେ ଡେରିଂ ରେ କାହିଁକି ଏ ବାକ୍ୟକୁ ପ୍ରଚାର କରେ? କାରଣ ଏ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ଏ ବାକ୍ୟ ଯେତେବେଳେ ଆମେ ମାନୁ, ଆମେ କାମ ହୁଏ। ମତେ ଯେତେବେଳେ ଦାନ୍ତ ମୋର ବାହାରି ପଡିଲା, ସେତେବେଳେ ମଧ୍ୟ ଦାନ୍ତ ଶୁକ୍ରବାର ଦିନ ମୁଁ କାଢିଲି। ଭାଇ ପ୍ରଚାର କଲେ ଶୁକ୍ରବାର ଦିନ। ଦାନ୍ତ ଝଡିଗଲା ପରେ ମଧ୍ୟ ସେଇ ବଥା ଫଥା କିଛି ନାହିଁ। ସନ୍ଧ୍ୟା ବେଳେ ମୁଁ ପ୍ରଚାର କରିବାକୁ କେମିତି କରି? ଭବଡା ହେଇକିନା। 3-4 ମାସ ମୋର ୟୁଟ୍ୟୁବ ଭିଡିଓ ଦେଖିବେ, ହସି ପାରୁନଥିଲି। ଏମିତି କଲେ ଏଠି ପୁରା ଫାଙ୍କା, କବାଟ ଖୋଲା ଥିଲା ମୋର, ପ୍ରଚାର କରୁଥିଲି। ଆରେ, ଏତେ ସାହସ! ମୁଁ କହିବା ପାଇଁ ଆପଣମାନଙ୍କୁ ଚାହେଁ ଯେ ଆମର ପରମେଶ୍ୱରଙ୍କୁ ଯଦି ଆମେ ପ୍ରଥମ ସ୍ଥାନ ଦେବା, ଆମର ସକଳ ଆବଶ୍ୟକ ସେ ପୂର୍ଣ୍ଣ କରିବେ। ଏଟା ଲେଖିକିନା ଦେଇଛନ୍ତି, ତାହା ଦେଇନାହାନ୍ତି, ମୋ ଜୀବନରେ ଘଟିଛି। ଆପଣମାନଙ୍କୁ ମୁଁ ଠିଆ କରିବି, ଗୋଟେ ଗୋଟେ କରି ଆପଣମାନେ କହିବେ, ଏମିତି ଏମିତି ପରମେଶ୍ୱରଙ୍କର ବାକ୍ୟ ମୋର ଜୀବନରେ ସଫଳ ହେଇଛି। ସେଥିପାଇଁ ଏ ବାକ୍ୟକୁ ଆମେ ମାନୁଛୁ। ଯଦି ଆମେ ଏ ବାକ୍ୟ ସତ୍ୟ ନାହିଁ, ପ୍ରଚାର କରିବାର ଆବଶ୍ୟକ ନାହିଁ। ଏ ବାକ୍ୟକୁ ଏଇଟା ଏ ବାକ୍ୟ କେମିତି? ଜୀବନ୍ତ ବାକ୍ୟ ଆଉ କାର୍ଯ୍ୟ ସାଧକ ବାକ୍ୟ। ଯୋଉମାନେ ଭାବୁଛନ୍ତି, ମୁଁ କେମିତି କରିବି, ମୁଁ କେମିତି ଚଳିବି, ମୋର କଣ ହେବ, ମୋ ଭାଇ ସେ ଘର ବାନ୍ଧୁଛି, 10-12 ଲକ୍ଷ ଟଙ୍କାରୁ ଅଧିକ ହେବ ସେ ଘର, ପଇସା ନାହିଁ, ମାତ୍ର ସେ କହୁଛି ଯେ ସଦାପ୍ରଭୁ ଗୃହ ନିର୍ମାଣ କରନ୍ତି। ହାଲେଲୁୟା। ତାଙ୍କର ସାକ୍ଷ୍ୟ ଏଇଟା। ଲୋକମାନେ ପକେଟରେ ପଇସା ଧରି ବାନ୍ଧି ପାରିବେ ନାହିଁ। ଆମେ କହିବା ପାଇଁ ଚାହୁଁଛୁ, ପଇସା ନଥିଲେ ମଧ୍ୟ ପରମେଶ୍ୱର ଯୋଗେଇବେ, ଯଦି ଆମେ ତାଙ୍କର ରାଜ୍ୟ ଓ ଧାର୍ମିକତା ପ୍ରଥମେ ଅନ୍ୱେଷଣ କରିବା। ଯେତେବେଳେ ମୁଁ ବାହାରକୁ ଯାଏ, ତାର ଘର କାମ ଚାଲିଛି, ସେ ଆଣିକିନା ମତେ ପଇସା ଦବ, "ଭାଇ, ତୁମେ ଯାଉଛ ତ ତେଲ ପକେଇ ଯାଅ, କାବା ହେଇଯିବ। ତୋର ଘର କାମ ପାଇଁ ଟଙ୍କାଟେ ମିଆ ଦେଇନାହିଁ ତା, ତୁଇ ମତେ ପଇସା ଦଉଛୁ, ତେଲ ପକେଇକିନା ଯାଅ।" ସେମିତି ଲୋକର ଘର ନ ବାନ୍ଧିଲେ କେମିତି ଲୋକଟା ବାନ୍ଧିବେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଉତ୍ସାହ କରିବା ପାଇଁ ଚାହେଁ, ଏ ବାକ୍ୟ କେମିତି ବାକ୍ୟ? ଜୀବନ୍ତ, କାର୍ଯ୍ୟ ସାଧକ, କାମ କରୁଛି। ଭାବନ୍ତୁ ନାହିଁ, ମୁଁ ପ୍ରଭୁଙ୍କର ପ୍ରଥମେ ପଳେଇ ଆସିଲି, ମୋ ଲସ୍ ହେଇଯିବ, ମତେ କେମିତି ମୁଁ ଚଳି, ଭାବନ୍ତୁ ନାହିଁ। ଯଦି ପ୍ରଥମରେ, କେତେ ନମ୍ବରରେ? ପ୍ରଥମରେ କାହାର ରାଜ୍ୟ? ସଦା ପ୍ରଭୁଙ୍କର ରାଜ୍ୟ ଆଉ ଧାର୍ମିକତା ଯଦି ଆମେ ଅନ୍ୱେଷଣ କରୁଛୁ, ସେ କହିଲେ କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ଏ ସବୁ ସେ ଯୋଗେଇବେ। ପ୍ରମିସ, ଏଟା ପ୍ରତିଜ୍ଞା। ଆଉ ଏ ବାକ୍ୟ ମୋର ପାଖରେ କାମ କରୁଛି ବୋଲି ମୁଁ କହୁଛି। ଏମିତି ପରମେଶ୍ୱର ଚାଉଳ ସରିଗଲେ, ଆମର ଚାଉଳ ଯଦି ସରିଯାଉଛି, ଚାଉଳ ନାହିଁ ବୋଲିକିନା ଅନ୍ୟ ଲୋକକୁ କିଏ ଯାଇ କହୁଛି? ଆମେ ଫୋନ କରି କହୁଛୁ। କାହିଁକି ପରମେଶ୍ୱର କହୁଛନ୍ତି? କାରଣ ତାଙ୍କର ରାଜ୍ୟ ଧାର୍ମିକତାକୁ ଆମେ ଅନ୍ୱେଷଣ କରିବା। ସେ କହିବେ, ଚାଉଳ ସରିଯାଇଛି, ସେ ମା ଜଣେ ଆଣିକିନା ଆମକୁ ଚାଉଳ ଦଉଛନ୍ତି, 25 କେଜି ଚାଉଳ ଦଉଛନ୍ତି, ଡାଲି ଦଉଛନ୍ତି, ତେଲ ଦଉଛନ୍ତି। ତ ଏତେ ଆଶ୍ଚର୍ଯ୍ୟ ଆମର ପରମେଶ୍ୱର। ଏବେ ଲକଡାଉନ ସମୟରେ ଜଣେ ବ୍ୟକ୍ତି, ଯାହାକୁ ମୁଁ ଜାଣି ନାହିଁ, ଚିହ୍ନି ନାହିଁ, ଲକଡାଉନ ସମୟରେ ମୋର ଆକାଉଣ୍ଟରେ 5000 ଟଙ୍କା ପଠେଇଦେଲେ। କଣ, ମତେ ଜାଣି ନା ଚିହ୍ନି ନାହାନ୍ତି। ହଁ, ନାଇଁ, ପ୍ରଭୁଙ୍କ ସେବାରେ ଦାନ ଗ୍ରହଣ କର ବୋଲି ପଠଉଛି। କିଏ ଲୋକମାନେ "ମତେ ସପୋର୍ଟ କର, ମତେ ସପୋର୍ଟ କର, ମତେ ସପୋର୍ଟ କର" ବୋଲି ଲୋକ କହି ବୁଲୁଛନ୍ତି, ବେକରେ ବାନ୍ଧି ବୁଲୁଛନ୍ତି, ଆମେ କେମିତି ଚଳିବୁ ବୋଲିକିନା। ମାତ୍ର ଆମର ପରମେଶ୍ୱରଙ୍କର ବାକ୍ୟକୁ ମାନବା। କେମିତି ବାକ୍ୟ? ଜୀବନ୍ତ, କାର୍ଯ୍ୟ ସାଧକ, ଶକ୍ତିହୀନ ବାକ୍ୟ ନାହିଁ। ମୁଁ କହିବା ପାଇଁ ଚାହେଁ, ମୁଁ ଉତ୍ସାହ ଦେବା ପାଇଁ ଚାହେଁ, ଆମେ ଏମିତି କଣ ଯେ ନାମଧାରୀ ଭାବେ ହେବା ନାହିଁ। ଆମେ ଆସିବା, ଏ ବାକ୍ୟକୁ ପଢିଲା ବେଳେ ଆମେ ବିଶ୍ୱାସ ସହିତ ପଢିବା, ପ୍ରଚାର କଲା ବେଳେ ବିଶ୍ୱାସ ସହିତ ପଢିବା। ମୁଁ ପ୍ରଚାର କଲା ବେଳେ ସାକ୍ଷ୍ୟ ସହିତ ପ୍ରଚାର କରେ। କାହିଁକି? ଏ ବାକ୍ୟ ସାକ୍ଷ୍ୟ ବିହୀନ ବାକ୍ୟ ନାହିଁ। ଏଟା ସାକ୍ଷ୍ୟ ବିହୀନ ବାକ୍ୟ ନାହିଁ। ମତେ ଯେତେବେଳେ ମୁଁ ପ୍ରଭୁଙ୍କ ନିକଟକୁ ଆସିଲି, ମୋର କାମକୁ ମୁଁ ଛାଡ଼ିଲି, ମତେ କହିଲେ ଯେ ନିର୍ମଳ ଭିକ ମାଗବ ବୋଲି କହିଲେ। ଏଡ଼େ ବଡ କାମକୁ ଛାଡି ପ୍ରଭୁଙ୍କର ସେବା କରିବା ପାଇଁ ଯାଉଛି, ଭିକ ମାଗବ? ପ୍ରାର୍ଥନାରେ ମିଶା ପ୍ରଭୁ ଭିକ୍ଷା ଦିଅ ବୋଲି ମାଗିବୁ ଆମେ, ହଁ, ଭିକ ମାଗିବୁ ଆମେ। ଯୋଉମାନେ କହୁଛନ୍ତି, ସେମାନେ ଉଲ୍ଟା ଭିକ ମାଗିବେ। ଆମେ ଭିକ ମାଗିବୁ ନାହିଁ, ଆମେ ଦେବା ଲୋକ ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଉତ୍ସାହ ହୁଅନ୍ତୁ। ଈଶ୍ୱରଙ୍କର ବାକ୍ୟ କେମିତି ବାକ୍ୟ? ଜୀବନ୍ତ ଓ କାର୍ଯ୍ୟ। ପ୍ରତ୍ୟେକ ବାକ୍ୟ ସେହି ପ୍ରକାର ବାକ୍ୟ। ଚ୍ୟାଲେଞ୍ଜ, ଯୋଉମାନେ ଏ ବାକ୍ୟ ବିରୁଦ୍ଧରେ ଉଠି ଏ ବାକ୍ୟକୁ ନଷ୍ଟ କରିବା ପାଇଁ ଚାହିଁଲେ, ସେମାନେ ନଷ୍ଟ ହେଇଯାଇଛନ୍ତି। ସେମାନଙ୍କର ଆତ୍ତା ପତା ନାହିଁ। ମାତ୍ର ଏ ବାକ୍ୟ ଆଜି ଯାଏ ଠିଆ ହେଇକିନା। ଏ ବାକ୍ୟକୁ କାହାର ସପୋର୍ଟ ଦରକାର ନାହିଁ, କୋଉ ବ୍ୟକ୍ତିର ସପୋର୍ଟ ଦରକାର ନାହିଁ। ଆମେ ପ୍ରଚାର କରୁଛୁ ବୋଲି ଏ ବାକ୍ୟ ସତ୍ୟ ନାହିଁ। ଏ ବାକ୍ୟ ସତ୍ୟ ହେଇଥିବାରୁ ଆମେ ପ୍ରଚାର କରୁଛୁ। ସେମିତି ସତ୍ୟ ବାକ୍ୟ ଅଟେ। ସେଥିପାଇଁ ଏ ବାକ୍ୟ ପ୍ରଚାର କଲା ବେଳେ ମୁଁ ଅନେକ ଭାଇମାନଙ୍କୁ କହିବି, ଠିକରେ ପ୍ରଚାର କର। କେମିତି ବାକ୍ୟ ଏଟା? ସତ୍ୟ ବାକ୍ୟ। ଆମେ ଜୀବନ ଆଉ ମରଣର କଥା ଆମେ କହୁଛୁ। ଏ ବାକ୍ୟରେ ସେ ପ୍ରକାର ସାମର୍ଥ୍ୟ ରହିଛି। ମୁଁ ଆପଣମାନଙ୍କୁ ଆଉ ଉତ୍ସାହ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯଦି ଫିଟେଇବେ, ଗଣନା ପୁସ୍ତକ। ମୁଁ ଯେବେ କୌଣସି ଗାଁକୁ ଯାଏ, ଏଇଟା ମୁଁ ପ୍ରଚାର କରିବାଟା ମୁଁ ପ୍ରଚାର କରେ। ତାହାର 23 ଅଧ୍ୟାୟ, ତାହାର 23 ପଦ। ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ। ଗଣକତା ମାନେ କଣ? ଗୁଣିଆ। ଗୁଣିଆ। ଏଟା ଲେଖି ଦେଇଛନ୍ତି କାହା ପାଇଁ? ଜାକୁବ ପାଇଁ। ନିତାନ୍ତ ପ୍ରାଇମ ମିନିଷ୍ଟର ପାଇଁ କୌଣସି ଗୁଣିଆ ନାହିଁ ବୋଲି ଲେଖା ହେଇଛି କି? ଚିଫ ମିନିଷ୍ଟର ପାଇଁ ନାହିଁ, କଲେକ୍ଟର ପାଇଁ ନାହିଁ, ବଡ ଲୋକ ପାଇଁ ନାହିଁ, ଅଫିସର ପାଇଁ ନାହିଁ। ପୁଣି ଲେଖା ହଉଛି ନିତାନ୍ତ ବୋଲେ ଡେଫିନେଟ, 100%। କାର ପାଇଁ? ଜାକୁବ ବୋଲେ କିଏ? ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ ଲୋକ ପାଇଁ କୌଣସି ଗଣକତା। ନାହିଁ। କିଅବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ। ମନ୍ତ୍ର ନାହିଁ। ବୁଝନ୍ତୁ ମୋ ପ୍ରିୟ ଭାଇ ଭଉଣୀ, ଆମେ କେମିତି ଅଛୁ? ଆମେ ଯୋଉମାନେ ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ଆମେ ସେଫ୍ଟି ଜୋନରେ ଅଛୁ। ସେଫ୍ଟି ଜୋନରେ ଆମକୁ କେ ଗୁଣିଆ କରିପାରିବେ ନାହିଁ କି ତନ୍ତ୍ର ମନ୍ତ୍ର କରିପାରିବେ ନାହିଁ। ଏଇ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ବାକ୍ୟ। ମୋର ଜୀବନରେ ଘଟିଛି ବୋଲି ମୁଁ ଡେରିଂରେ ମୁଁ କହୁଛି। ମତେ ମଇନି ଲଗାଇଲେ ପରା, ଦାନ୍ତ ନ ଘଷି ଦୁଇଥର ମଇନି ଦେବାଟା ପିଇଛି ମୁଁ। ଦେଖବା ଏ ଟୋକିକୁ କେମିତି ବାୟା ହେବ ନାହିଁ। ଯେ ଯୀଶୁର ବାୟା ହେଇଯିବେ, ଅନ୍ୟ କିଏ ତାକୁ ବାୟା କରିପାରିବେ ନାହିଁ। ପ୍ରତ୍ୟେକ ବିଶ୍ୱାସୀ ମାନେ, ଆପଣମାନଙ୍କୁ କହୁଛି, ଯୋଉ ଗାଁରେ ଗଲେ ପ୍ରଚାର କରନ୍ତୁ, ଆମର ପରମେଶ୍ୱର ସବୁ ଗୁଣିଆ ଠାରୁ ଶକ୍ତିଶାଳୀ ପରମେଶ୍ୱର। ଆମେ ଯଦି ଚର୍ଚ୍ଚକୁ ପଳାଇଲୁ, ସତ୍ୟ ପରମେଶ୍ୱରଙ୍କ ନିକଟକୁ ପଳାଇଲୁ, ପରିତ୍ରାଣ ପାଇଲୁ, ତୁମର ଘର ଉପରେ ଚାଉଳ ଫିଙ୍ଗନ୍ତୁ, ଲେମ୍ବୁ ଫିଙ୍ଗନ୍ତୁ, ତୁମକୁ ପୁରା ନମ୍ବର 1 ଗୁଣିଆ ମାନଙ୍କୁ ଡାକିକିନା ଆଣିକିନା ତୁମ ବିରୁଦ୍ଧରେ କରନ୍ତୁ, କାଟବ ନାହିଁ। ଚ୍ୟାଲେଞ୍ଜ, ମୁଁ ଠିଆ ହେଇଛି। ଆରେ କରିବୁ ପରା ମତେ, ଭାଙ୍ଗବୁ, ମତେ ମଇନ ଲଗେଇବୁ, ଏ ସର୍ବତରେ ଡକ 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 ପିଇଦିଏ। ଯିଏକୁ ଯୀଶୁଙ୍କର ମଇନି ଲାଗି ଯାଇଛି, ଅନ୍ୟ ମଇନି କାମ ଦେବ ନାହିଁ। ଏଇଟା ମୋର ପ୍ରିୟ ଭାଇ ଭଉଣୀ ମାନେ ଜାଣନ୍ତୁ। ଆମ ବିରୁଦ୍ଧରେ ଅନେକ ଗୁଣିଆ କାମ ହଉଛି, ମାତ୍ର କାଟବ ନାହିଁ। ଆମେ କଳା ଦୋଳି ମାନେ ବାନ୍ଧି ବୁଲୁନୁ। ଦିଥର ବିଷ ପିଇଛି। ହଁ, ଭାଇଙ୍କୁ ଦୁଇଥର ବିଷ ଦେଲେ, ବିଷ ପିଆର। କାଟଲା ନାହିଁ, କାଟଲା ନାହିଁ। ଏଇ ବାକ୍ୟ ଏତେ ଜୀବନ୍ତ। ମୁଁ ଖାଲି ଅଳ୍ପ କେତେଟା ବିଷୟ ଆପଣମାନେ କହିକିନା ଉତ୍ସାହ କରୁଛି। ସେଥିପାଇଁ ଯଦି ଗୋଟେ ଖ୍ରୀଷ୍ଟିଆନ ଲୋକ ଯେତେବେଳେ ଗୋଟେ ଗୁଣିଆ ପାଖକୁ ଯାଉଛି, ମୁଁ କିଛି କହିପାରୁନାହିଁ, ମାତ୍ର ଭିତରେ କାନ୍ଦୁଛି, କାନ୍ଦୁଛି। ଆମ ଚର୍ଚ୍ଚ ଲୋକ ଗୁଣିଆ ପାଖକୁ ଯିବାଟା ବନ୍ଦ କରିଦେଲେ। ଗୁଣିଆ ପାଖକୁ ଗଲେ ମୋର ଗୋଟେ ପ୍ରଶ୍ନ, ପ୍ରଭୁ, ମୁଁ ତୁମର ବାକ୍ୟ ଠିକରେ ଶିକ୍ଷା ଦେଇନାହିଁ ବୋଲି ତ ଆଜି ଏମାନେ ଯାଉଛନ୍ତି। ମୁଁ ଯଦି ତୁମର ବାକ୍ୟକୁ ଠିକରେ ମୁଁ ଶିକ୍ଷା ଦେଇଥାନ୍ତି, ତାହେଲେ ଏମାନେ କେବେ ହେଲେ ଯାଇନଥାନ୍ତେ। ଏଇଟା ଯାକ ପ୍ରାକ୍ଟିକାଲ ବାକ୍ୟ, ପ୍ରାକ୍ଟିକାଲ ବାକ୍ୟ। ଆମର ବାଗ୍ରା ଚର୍ଚ୍ଚ ଲୋକମାନେ, ବାଗ୍ରା ଗାଁ ଲୋକମାନେ କହିବେ, ତାକୁ ଗୁଣିଆ କାଟୁଛି, ଆକୁ ଗୁଣିଆ କାଟୁଛନ୍ତି। ଏମାନେ ଯୀଶୁ ମହାପ୍ରଭୁ ପାଖକୁ ଯିବା ଲୋକ ପାଖରେ ଗୁଣିଆ କାଟୁନାହିଁ। ଏଇ ସାକ୍ଷ୍ୟ ରହିବାର ଆବଶ୍ୟକ ରହିଛି। ଆମର ଏଇ ସାକ୍ଷ୍ୟ ଆମେ ଧରିକିନା ଆମେ ଆଗକୁ ବଢିବାର ଆବଶ୍ୟକ ରହିଛି। ଆମେ ଯଦି ଚର୍ଚ୍ଚରେ ଆଇବୁ, ଆମର ପିଲା କଣ ହେଇଗଲା ବୋଲି କହିଲେ ଝାଡା ଫୁକାକୁ ଯିବୁ, ଆମେ ପରିତ୍ରାଣ ପାଇଛୁ ଆମେ? ତୁମେ ନର୍କ ଯିବା ପାଇଁ କିଏ ଅଟକେଇ ପାରିବ ନାହିଁ। କଣ ଆମେ କରୁଛୁ? ଆମେ ପ୍ରଥମ ଆଜ୍ଞାକୁ ଆମେ ଲଙ୍ଘନ କରୁଛୁ। ମୁଁ ଏ ବାକ୍ୟ ଏତେ ବୋଲ୍ଡଲି ପ୍ରଚାର କରିବାର କାରଣ କଣ? ମୁଁ ଜାଣିନଥିଲି ସେ ଝିଅ ପ୍ଲାନ୍ କରେ, ସେ ପୁଅକୁ ମତେ ଘରକୁ ପଠେଇକିନା। ମୋ ସକାଳ ସକାଳ ମୁଁ ଶୋଇବାର ଡେରିରେ ଉଠିବା ଲୋକ, ମୁଁ ଉଠି ନାହିଁ, ଆସି ଜଗିଛନ୍ତି। ଆଉ ମୁଁ ଯେଉଁ ଇଲେକ୍ଟ୍ରିକ କାମ କରୁଥିଲି, ନାଇଁ ଇଲେକ୍ଟ୍ରିକ କାମ କଣ ଅଛି ବୋଲିକିନା ଡାକି ନେଇକିନା ଘରେ ବସେଇ ଦେଲେ। ବସେଇ ଦେଲା ପରେ ସକାଳ ସକାଳ କାହା ଘରକୁ ଗଲେ ସରବତ ଦେବେ ନା ଚା ଦେବେ? ଚା ଦେବେ। ସରବତ ଦେଲେ ବୋଲେ କିଛି ଗୋଟେ ଥିବ କି ନାହିଁ? ସରବତ ଦେଲେ, ଦାନ୍ତ ଘଷି ନାହିଁ, ପିଇ ଦେଲି ମୁଁ। ସେଠି ଗୁଣିଆ ମିଶେଇକିନା ମତେ ଦେଲେ, ମଇନି ମିଶେଇକିନା ଦେଲେ, ମାତ୍ର କାଟଲା ନାହିଁ, କାଟଲା ନାହିଁ। ଏଇ ସାକ୍ଷ୍ୟ ଆମ ସମସ୍ତଙ୍କର ହେବାର ଆବଶ୍ୟକ ରହିଛି, କାରଣ ଏ ବାକ୍ୟ ସତ୍ୟ ବାକ୍ୟ ଅଟେ, ଜୀବନ୍ତ ବାକ୍ୟ ଅଟେ, କାର୍ଯ୍ୟ ସାଧକ ବାକ୍ୟ ଅଟେ। ସେଥିପାଇଁ ମୁଁ ଯେତେବେଳେ ବେଡ଼ାପଦ ଯାଇଥିଲି, ସେଠି ପ୍ରଚାର କଲି। ମୁଁ ଯେତେବେଳେ ଆମଗୁଡ଼ା ଯାଇଥିଲି, ସେଠି ପ୍ରଚାର କଲି। ମୁଁ ବାଗ୍ରା ଆସିଲେ ବାରମ୍ବାର ପ୍ରଚାର କରେ, ଆମ ଚର୍ଚ୍ଚରେ ବାରମ୍ବାର ପ୍ରଚାର କରେ। ଏତେ ଶକ୍ତିଶାଳୀ ବୋଲି କହିଲେ ଆମେ ଗୋଟେ ସେଫ୍ଟି ଜୋନ୍ ଭିତରେ ଆମେ ଅଛୁ। ଆମକୁ କେହି ଟଚ୍ କରିପାରିବେ ନାହିଁ। ଏବେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ କିଏ ମାରିଦେଲେ? ତାଙ୍କ ନିଜର ବଡିଗାର୍ଡ ମାରିଦେଲେ ବୋଲି କହିଲେ ଆମେ ଏତେ ସେଫ୍ଟି ଜୋନରେ ବୋଲି କହିଲେ ପ୍ରଧାନମନ୍ତ୍ରୀଙ୍କୁ କଣ ଦରକାର ଅଛି? ବଡିଗାର୍ଡ। ଭାଇ କହୁଥିଲେ, କାହାକୁ ବଡିଗାର୍ଡ ଦରକାର? ବଡ ବଡ ଲୋକମାନଙ୍କୁ। ଆମେ କିଏ? ବଡ ବଡ ଲୋକ। ସ୍ୱର୍ଗର ଦୂତମାନେ ଆମର ବଡିଗାର୍ଡ। ଯୀଶୁଙ୍କ ରକ୍ତ ଆମକୁ ଜଗୁଅଛନ୍ତି, ଯୀଶୁଙ୍କ ବାକ୍ୟ, ପବିତ୍ର ଆତ୍ମା ଆମକୁ ଜଗୁଅଛନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ। ଏଇ ବାକ୍ୟ ସତ୍ୟ ବାକ୍ୟ ଅଟେ। ଆଉ ଏଇ ଜାଗାରେ ମୁଁ ଆପଣମାନଙ୍କୁ ଆଉ ଥରେ ପଢିବା ପାଇଁ ଚାହେଁ ମାର୍କ ଲିଖିତ ସୁସମାଚାର। 16 ଅଧ୍ୟାୟ। ତାହାର 17 ପଦରୁ ମୁଁ ପଢୁଛି। ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। କାହାର ଅନୁବର୍ତ୍ତୀ ହେବ? ଅନୁବର୍ତ୍ତୀ ବୋଲି କହିଲେ ପଛରେ ଆସିବ। ଏଟା ହଉଛି ବିଶ୍ୱାସୀ ମାନଙ୍କର ଚିହ୍ନ ଗୁଡ଼ିକ। ଶୁଣନ୍ତୁ ମୋ ପ୍ରିୟ ଭାଇ ଭଉଣୀ, ଚିହ୍ନ କଣ? ସେମାନେ ମୋ ନାମରେ, ଆମେ ଭୂତ ଛଡେଇବା ଲୋକ ନା ଡସେଇବା ଲୋକ? ଛଡେଇବା ଲୋକ। ଆମେ ପ୍ରାର୍ଥନା ଆସୁଥିବୁ, ଆମକୁ ଭୂତ ଲାଗିବ କି? ତ ଭୂତ ଲାଗିଗଲା ବୋଲେ ଆମେ ଡୁପ୍ଲିକେଟ, ଅରିଜିନାଲଟା ନାହିଁ। ଆମେ ଡୁପ୍ଲିକେଟ ଲୋକକୁ ଭୂତ ଲାଗିବ, ଅରିଜିନାଲକୁ ଭୂତ ଲାଗିବ ନାହିଁ। ଏଇ ବାକ୍ୟ ସତ୍ୟ ବା କାହିଁ କହୁଛି? ଏଟା ହଉଛି ପାଳକ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତିତ ହେବ ବୋଲି ଲେଖାଯାଇ ନାହିଁ। କାହାର? କାହାକୁ ଭୂତ ଲାଗିଲା? ସାମୁଏଲ ଭାଇ ଗୁଡାକ ଦରକାର ନାହିଁ। ସାମୁଏଲ ଭାଇ ଏକା ଛଡେଇବେ କି ମୁଁ ବି ଛଡେଇବି? ସେମିତି ଡେରିଂରେ ନାହିଁ, ଗର୍ବରେ ନାହିଁ। ହଁ, ବାଇବଲରେ ଲେଖା ହେଇଛି ପ୍ରଭୁ ବିଶ୍ୱାସୀ ମାନେ କଣ କରିବେ? ଭୂତ ଛଡେଇବେ, ଭୂତ ଧରେଇବେ ନାହିଁ, ହେଲା, ଛଡେଇବେ ସେମାନେ। ମୁଁ ତୁମର ଏ ବାକ୍ୟ ଅନୁସାରେ ଆସିଛି, ଆଉ ଯୀଶୁଙ୍କ ନାମରେ ଏ ଭାଇ ଆଉ ଭଉଣୀର ଭୂତ ଚାଲିଯାଉ। ଯିବ କି ନାହିଁ? ଆମ ମଣ୍ଡଳୀରେ ମୋର ଗୋଟେ ଭାଣିଜୀ ଅଛି, ତା ନାଁ ହେଲା ରାନୁ। ସେ ଆଗରେ ଭୂତ ଲଗେଇ ହେଉଥିଲା, ପ୍ରଭୁଙ୍କ ପାଖରେ ନଥିଲା। ଏବେ ପ୍ରଭୁଙ୍କ ପାଖକୁ ଆସିଲା ପରେ ସେ ଯାଇକିନା ଅନ୍ୟର ଭୂତ ଛଡଉଛି। ଆମକୁ ବହୁତ ଖୁସି ଲାଗୁଛି। ଏ ବାକ୍ୟ କେତେ ସତ୍ୟ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ ବାକ୍ୟ। ଏଇଟା ହଉଛି ସେଇ ବାକ୍ୟ ଯେ ଏଇ ସବୁ ବାକ୍ୟ ଗୁଡ଼ିକ କଣ? ଯେ ବିଶ୍ୱାସୀ ମାନେ ମୋ ନାମରେ, କାହା ନାମରେ? ଯୀଶୁଙ୍କ ନାମରେ ଭୂତ ଛଡେଇବେ, ନୂଆ ନୂଆ ଭାଷାରେ ସେମାନେ କଥା କହିବେ। ଏ ବାକ୍ୟ ଖାଲି ବାଇବଲରେ ଲେଖା ହେଇନାହିଁ, ମୁଁ ବିଶ୍ୱାସୀ ମାନଙ୍କ ଜୀବନରେ ଦେଖିଛି ଆଉ ଏବେ ଯାଏଁ ଘଟୁଛି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ପ୍ରଚାର କରୁଛି। ଆଉ ଗୋଟେ ବାକ୍ୟ ପଢି ମୁଁ ଆପଣମାନଙ୍କୁ ପ୍ରାର୍ଥନା ଆଡ଼କୁ ନେବା ପାଇଁ ଚାହେଁ। ଏଜ୍ରା ପୁସ୍ତକରୁ ମୁଁ ପଢେଇବା ପାଇଁ ଚାହେଁ। ଏଜ୍ରା ପୁସ୍ତକରୁ ପଢେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଲୁକ ପୁସ୍ତକରୁ ଗୋଟେ ପଢେଇ ଦେବି, ତା ପଛେ ଲାଷ୍ଟକୁ ଏଜ୍ରା ପୁସ୍ତକରୁ ପଢେଇବି। ମୁଁ ଏ ବାକ୍ୟକୁ ବାରମ୍ବାର ମୁଁ କହେ। 11 ଅଧ୍ୟାୟ ମୁଁ ସେଠି ମଧ୍ୟ ପ୍ରଚାର କରୁଥିଲି ଆମର ବିଜୟ ଭାଇଙ୍କ ପରିବାରରେ, ଏଠି ମଧ୍ୟ ମୁଁ କହିବା ପାଇଁ ଚାହେଁ। 11:13, ଲୁକ 11 ଅଧ୍ୟାୟ 13 ପଦ। ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ହାଲେଲୁୟା। ମୁଁ କହିବାକୁ ଚାହେଁ ଏଇ ବାକ୍ୟ ମୋର ଜୀବନରେ କାମ କରିଛି ବୋଲି ମୁଁ ପ୍ରଚାର କରୁଛି। ଅନେକ ବାକ୍ୟ ପ୍ରଚାର କରିବା ପାଇଁ ଅଛି। ଏ ବାକ୍ୟ ମତେ ଦିନେ ଆମ ଯୋଗେନ୍ଦ୍ର ଭାଇ କହିଲେ ଯେ ନାଇଁ ପବିତ୍ର ଆତ୍ମା ମିଳୁଛି। ମୁଁ ଲୁଥରାନ ପିଲା, ପବିତ୍ର ଆତ୍ମାଙ୍କ ବିଷୟରେ ଆମ ଚର୍ଚ୍ଚ କିଛି ଶିକ୍ଷା ନାହିଁ। ମାତ୍ର ଯେତେବେଳେ ଜାଣିଲି ଯେ ଲେଖା ହେଇଛି ବାଇବଲରେ, ମୁଁ ମଧ୍ୟ ମାଗିଲି। ମାଗୁ ମାଗୁ ମୋର ପରମେଶ୍ୱର ମତେ ପବିତ୍ର ଆତ୍ମା ଦେଇଥିଲେ। ପବିତ୍ର ଆତ୍ମା ଏ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ବୋଲି ମୁଁ ଆପଣମାନଙ୍କୁ କହୁଛି। ଫାଷ୍ଟ ମୁଁ କହିଲି ଯେ ପରମେଶ୍ୱରଙ୍କର ବାକ୍ୟ କାମ କରେ। ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ସେ ଏଜ୍ରା ପୁସ୍ତକକୁ ନ ଯାଇ ପରମେଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କଲେ କଣ ହୁଏ ଅଳ୍ପ ସମୟ କହି ଆପଣମାନଙ୍କୁ ମୁଁ ପ୍ରାର୍ଥନାରେ ମୁଁ କଢ଼େଇ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯିରିମିୟ ପୁସ୍ତକ 36 ଅଧ୍ୟାୟ। 36 କାଳରେ 36ର 30 ପଦ। ଏହେତୁ ଯିହୁଦାର ରାଜା ଯିହୋୟାକୀମ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି। କହନ୍ତି। କାହା ବିଷୟରେ କହୁଛନ୍ତି ଆଙ୍କେ? ସାଧାରଣ ଲୋକ ନେଇ କିଏ? ରାଜା ଯିହୋୟାକୀମ ରାଜା ବିଷୟରେ ଏ କଥା କହୁଛନ୍ତି। ଦାଉଦର ସିଂହାସନରେ ବସିବା ପାଇଁ ତାହାର କେହି ରହିବ ନାହିଁ। ଏମିତି କଥା କହୁଛନ୍ତି, ତୁମର ବଂଶରୁ ଆଉ କେହି ମଧ୍ୟ ତୁମର ଦାଉଦଙ୍କ ସିଂହାସନରେ ଆଉ ବସିବା ପାଇଁ ଲୋକ ରହିବେ ନାହିଁ। ଆଉ ତାହାର ମୃତ ଶରୀର ଦିନ ବେଳେ ଖରାପ ଓ ଖରାରେ ଓ ରାତ୍ରି ବେଳେ କାକରରେ ପକାଯିବ। ବୋଲେ ଗୋଟେ ରାଜାଙ୍କର ଶରୀର ଦିନ ବେଳେ ଖରାରେ ଆଉ ରାତିରେ କାକରରେ। ରାଜାଙ୍କ ଶରୀରକୁ କେତେ ସମ୍ମାନର ସହିତ ନେଇକିନା କଣ କରିବା କଥା? କବର ଦେବା କଥା। ଆମର ଯଦି କୌଣସି ପ୍ରକାର ମିନିଷ୍ଟର ଚାଲି ଯାଉଛନ୍ତି, ବଡ ଲୋକ ଚାଲି ଯାଉଛନ୍ତି, ତାଙ୍କୁ ଏତେ ସମ୍ମାନ। ଇଏ କିଏ? ଇଏ ରାଜା। ମାତ୍ର ପରମେଶ୍ୱର କହୁଛନ୍ତି, ଆଜିଠାରୁ ତୁମ୍ଭର ପରିବାରରୁ ଦାଉଦର ସିଂହାସନରେ ବସିବା ପାଇଁ କେହି ଲୋକ ରହିବେ ନାହିଁ, ଏକ କଥା। ଦ୍ୱିତୀୟ କଥା କହୁଛନ୍ତି ଯେ ନାଇଁ, ତୁମର ଶବ ଦିନ ବେଳେ ଖରାରେ, ରାତିରେ କାକରରେ ପଡିକିନା ଥିବ, କବର ଦିଆଯିବ। ଏମିତି କଥା ଏ ରାଜା ବିରୁଦ୍ଧରେ ପରମେଶ୍ୱର କାହିଁକି କହୁଛନ୍ତି? ଆଗକୁ ପଢିବା, ସେଇ ଯିରିମିୟ ପୁସ୍ତକ ତାହାର 22 ଅଧ୍ୟାୟକୁ ଯିବା ଆମେ। ଶୁଣନ୍ତୁ, ରାଜାଙ୍କୁ ଏ ପ୍ରକାର କଥା ସେ କହନ୍ତି 18 ପଦରୁ। ଏହେତୁ ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମର ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ଲୋକମାନେ "ହାୟ ଆମ୍ଭର ଭାଇ" ଓ ବା "ହାୟ ଭଉଣୀ" କହି ତାହା ପାଇଁ ବିଳାପ କରିବେ ନାହିଁ। "ହାୟ ପ୍ରଭୁ" ଓ ବା "ହାୟ ତାହାଙ୍କର ମହିମା" ଏହା କହି ଲୋକେ ତାହା ପାଇଁ ବିଳାପ କରିବେ ନାହିଁ। ଶୁଣନ୍ତୁ ମୋର ପ୍ରିୟ ଭାଇ, ଜଣେ ଲୋକ ମରିଗଲେ କିଏ ନା କିଏ କାନ୍ଦବା ଲୋକ ଥିବେ କି ନାହିଁ? ମାତ୍ର ପରମେଶ୍ୱର କହୁଛନ୍ତି, ଯିହୋୟାକୀମ, ତୁମେ ଯେତେବେଳେ ମରିଯିବ, ତୁମ ପାଇଁ କାନ୍ଦବା ଲୋକ କିଏ ନଥିବେ। କାହା ବିରୁଦ୍ଧରେ କହୁଛନ୍ତି? ଗୋଟେ ରାଜାଙ୍କ ବିରୁଦ୍ଧରେ କହୁଛନ୍ତି। ପରମେଶ୍ୱର କହୁଛନ୍ତି, ତୁମର ଏତେ ରାଜା, ତୁମେ ଏତେ ଚିହ୍ନା ପରିଚ ଲୋକ, ମାତ୍ର ତୁମେ ମରିଗଲା ପରେ ହାୟ ବୋଲିକି ଛାତିରେ ମାରିକିନା କାନ୍ଦବା ଲୋକ କେହି ତୁମ ପାଇଁ ନଥିବେ। ରାଜା ବିରୁଦ୍ଧରେ ପରମେଶ୍ୱର ଏମିତି କଥା କାହିଁକି କହନ୍ତି? ସେ ବାକ୍ୟ ଆମେ ପଢିବା, 36 ଅଧ୍ୟାୟ ଯିରିମିୟ ପୁସ୍ତକ। ଆମେ ଯିହୋୟାକୀମ ରାଜାଙ୍କ ବିଷୟରେ ଆମେ ଶୁଣୁଛୁ, ପଢୁଛୁ। ତାର 22 ପଦରୁ ଆମେ ପଢିବା। ଏହି ସମୟରେ, ଅର୍ଥାତ୍ ନବମ ମାସରେ ରାଜା ଶୀତକାଳ କ୍ଷେପଣର ଗୃହରେ ବସିଥିଲେ ଓ ତାଙ୍କ ସମ୍ମୁଖରେ ଅଗ୍ନିପାତ୍ରରେ ଅଗ୍ନି ଜଳ ଯାଉଥିଲା। ଜଳୁଥିଲା। ରାଜା କୋଉଠି ବସିଥିଲେ? ହଁ, ନିଆଁ ସେକୁଥିଲେ। ଥଣ୍ଡା ଦିନ, ରାଜା ନିଆଁ ସେକୁଛନ୍ତି। ତାପରେ କଣ ହଉଛି? ଅନନ୍ତର ଯିହୁଦୀ ପୁସ୍ତକରୁ ତିନି ଚାରି ପାତ୍ର ପାଠ କଲା ନାଇଁ, ପାତ୍ର ଉତ୍ତାରେ ନାଇଁ। ପୁସ୍ତକ। ତିନି ଚାରି ପତ୍ର ପାଠ କଲା ଉତ୍ତାରେ ରାଜା କଲମ ତ୍ରାସରେ ତାହା କାଟି ଅଗ୍ନି ପାତ୍ରରେ ଥିବା ଅଗ୍ନିରେ ତାହା ପକେଇଦେଲେ। ତହୁଁ ସେହି ପାତ୍ରରେ ଥିବା ଅଗ୍ନିରେ ସମୁଦାୟ ପୁସ୍ତକ ଭସ୍ମସାତ। ଇଏ କିଏ? ଇଏ ରାଜା। କଣ କଲେ? ବାଇବଲକୁ ଚିରିକିନା ନିଆଁରେ। ତୁମେ ରାଜା ହେଇଗଲ ବୋଲିକିନା ପରମେଶ୍ୱରଙ୍କ ବାକ୍ୟ କେମିତି ଅମାନ୍ୟ କରିଦବ? ମୂର୍ତ୍ତି ପୂଜା। ତୁମେ ଏଡେ ବଡ ଲୋକ ହେଇଗଲ, ତୁମେ ଯୋଉ ବାକ୍ୟ ବାଇବଲକୁ ତୁମେ ଚିରିକିନା ନିଆଁରେ ପକେଇଦବ ତୁମେ? ଯେତେବେଳେ ଯିହୋୟାକୀମକୁ ଯିରିମିୟ କିଛି କଥା କହୁଛନ୍ତି, ପ୍ରଭୁଙ୍କ ବାକ୍ୟରୁ ଶିଖାଉଛନ୍ତି, ସେଇ ସମୟରେ ଇଏ ରାଗି ଯାଉଛନ୍ତି। ମୁଁ ରାଜା ହେଇଗଲି, ମୁଁ ବଡ ଲୋକ, ତୁମେ ମତେ କିଏ ଶିଖେଇବା ଲୋକ? ସାଙ୍ଗେ ସାଙ୍ଗେ ସେ ବାଇବଲକୁ ଚିରି ସେ ନିଆଁରେ ପକେଇଦେବାରୁ ପ୍ରଭୁ କହୁଛନ୍ତି, ମୁଁ ଆଜିଠାରୁ କଣ କରିବି? ତୋର ବଂଶରୁ ଗୋଟେ ଲୋକକୁ ରଖିବି ନାହିଁ ଯିଏକି ରାଜା ପଦରେ ବସିବ। ତୋ ଶବକୁ କବର ଦେବାକୁ ଦେବି ନାହିଁ। ତବେ କାନ୍ଦବା ପାଇଁ ଲୋକ ରଖିବି ନାହିଁ। ତୁ ଏମିତି ପ୍ରକାର ଅନାଥ ହେଇଯିବୁ ତ ହାୟ ହାୟ ବୋଲି କାନ୍ଦବା ପାଇଁ କେହି ନଥିବେ। ମୁଁ କହିବା ପାଇଁ ଚାହେଁ, ଏ ବାକ୍ୟକୁ ଏଠି ରଖନ୍ତୁ, ପ୍ରଥମ ସାମୁଏଲ ତାହାର 2 ଅଧ୍ୟାୟ 6 ପଦ। ସଦାପ୍ରଭୁ ମୃତ୍ୟୁ ଘଟାନ୍ତି। ସଦାପ୍ରଭୁ ମୃତ୍ୟୁ ଘଟାନ୍ତି। ସଜୀବ କରନ୍ତି। ସଜୀବ କରନ୍ତି। କିଏ କରନ୍ତି? ସଦାପ୍ରଭୁ କରନ୍ତି। ତାଙ୍କର ଅଧିକାର ଅଛି। ସେ ମୃତ୍ୟୁ ଘଟାନ୍ତି, ସେ ସଜୀବ କରନ୍ତି। ସେ ପାତାଳକୁ ଓହ୍ଲାଇ ଆଣନ୍ତି ଓ ଉପରକୁ ଉଠାଇ ନିଅନ୍ତି। ସଦାପ୍ରଭୁ ନିର୍ଦ୍ଧନ କରନ୍ତି ଓ ଧନବାନ କରନ୍ତି। ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି। ହାଲେଲୁୟା। ହାଲେଲୁୟା। କିଏ କରନ୍ତି? ସଦାପ୍ରଭୁ। ଆଜି ତୁମେ ରାଜା ହେଇଗଲ, ଆଜି ତୁମେ ବଡ ଲୋକ ହେଇଗଲ, ତୁମେ କାହାକୁ ମାନବ ନାହିଁ। ତୁମେ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବ, ତୁମେ ପରମେଶ୍ୱରଙ୍କ ବାକ୍ୟକୁ ତୁମେ ଚିରି ଦବ। ଖାଲି ଚିରି ଦବ ତାହା ନୁହେଁ, ଅଗ୍ନିରେ ପୋଡ଼ି ପକେଇବ। ମତେ ଆଜି ବଡ ଲୋକ ହେଇଗଲି, ମତେ କିଏ କିଛି କରିପାରିବେ ନାହିଁ କହିଦେଲେ, ଯଦି ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବା, ମାନବା ନାହିଁ, ଅମାନ୍ୟ କରିବା, ତାହେଲେ ଏଇ ପ୍ରକାର ଘଟିବ। ଆଜି ଆମେ ଟିକେ ଶିଖିଦେଲୁ, ଟିକେ ବଡ ଲୋକ ହେଇଗଲୁ, ଆମେ ଟିକେ ପୁରୁଣା ଖ୍ରୀଷ୍ଟିଆନ ହେଇଗଲୁ, ବେଶୀ ଜାଣିଦେଲୁ, ଆମେ ଏଇ ପ୍ରକାର ଯଦି ଆମେ କରିବା। ମୁଁ କହିଲା, ଈଶ୍ୱରଙ୍କ ବାକ୍ୟ ଜୀବନ୍ତ କାର୍ଯ୍ୟ ସାଧକ। ଫାର୍ଷ୍ଟ କହିଲି। ଦ୍ୱିତୀୟରେ ମୁଁ କହୁଛି ଆପଣମାନଙ୍କୁ, ତାଙ୍କର ବାକ୍ୟକୁ ଅମାନ୍ୟ କଲେ କଣ ହେବ, କୋଉ ପ୍ରକାର ଦଣ୍ଡ ଆମ ପ୍ରତି ଘଟିବ। ଏଇଟା ବାହାର ଲୋକକୁ ମୁଁ କହୁନାହିଁ, ଚର୍ଚ୍ଚରେ ଥିବା ଲୋକ। ଯୋଉ ସମୟରେ ପୁଲପିଟରେ ପ୍ରଚାର ଚାଲିଛି, ତଳେ ଆମେ ବସୁଛୁ, ଆମେ ଶୁଣୁଛୁ ବାକ୍ୟ। ବାକ୍ୟ ଶୁଣିଲା ପରେ ଯଦି ବାକ୍ୟ ଆମକୁ ବାଧୁଛି, ଆମେ ରାଗବାର ନାହିଁ, ଆମେ ପାଷ୍ଟରକୁ ଗାଳି କରିବାର ନାହିଁ, ବଚସା କରିବାର ନାହିଁ। ଆମେ କାନ୍ଦି କାନ୍ଦି ଘରକୁ ପଳେଇବାର। ପ୍ରଭୁ, ଆଜି ତୁମେ ମୋତେ କଥା କହିଲ। ପ୍ରଭୁ, ଆଜି ତୁମେ ମୋ ସହିତ ମୋତେ ସଜାଡ଼ିଲ। ମୁଁ ଏଇ ପ୍ରକାର ମୋର ବିଷୟରେ ଭୁଲ ଥିଲା, ତୁମେ ମୋତେ ତିଆରି କଲ। ଯିହୋୟାକୀମ ସେମିତି କଲେ। ଯିହୋୟାକୀମ ପରମେଶ୍ୱରଙ୍କ ବାକ୍ୟକୁ ଚିରି ଦେଉଛନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରୁଛନ୍ତି। ଦେଖନ୍ତୁ, ମୋ ସହିତ ଦ୍ୱିତୀୟ ବିବରଣୀ 17 ଅଧ୍ୟାୟର 18 ପଦ ପଢ଼ିବେ। 17 ଅଧ୍ୟାୟର 18 ପଦ। ପୁଣି ସେ ଆପଣା ରାଜ୍ୟର ସିଂହାସନରେ ଉପବିଷ୍ଟ ହେଲେ। କିଏ ଏଇଟା? ରାଜା ଯେତେବେଳେ ଆପଣା ରାଜ୍ୟର ସିଂହାସନରେ ଉପବେଶନ ହେଲେ, ଆଉ ଆପଣା ପାଇଁ ଏକ ପୁସ୍ତକରେ ଲେବୀୟ ଯାଜକମାନଙ୍କ ସମ୍ମୁଖସ୍ଥିତ ଏହି ବ୍ୟବସ୍ଥାରୁ ଉତାରି ଲେଖି ରଖିବ। ରଖିବ। ରାଜାଙ୍କର କାମ କଣ? ତୁମେ ରାଜା ହେଇଗଲ, ତୁମେ ଲେବୀୟ ମାନଙ୍କ ପାଖକୁ ଯିବ, ଗୋଟେ କପି କରିବ ଆଉ ଏ ବ୍ୟବସ୍ଥା ପୁସ୍ତକକୁ ଆଣି ତୁମେ କଣ କରିବ? ସେ ରଖିବ। ଏବେ ରାଜା ପରିବାରରେ କିଏ ରାଜା? ସ୍ୱାମୀ। ରାଣୀ କିଏ? ସ୍ତ୍ରୀ। ପ୍ରତ୍ୟେକ ମା ବାପା ଏ ପୁସ୍ତକକୁ ନିଜ ପାଖରେ ରଖିବାର ଅଛି। ଏଇ ପୁସ୍ତକ ଅନୁସାରେ ସବୁ କାମ ହେବାର ଅଛି। ଏ ପୁସ୍ତକ ଅନୁସାରେ ଆମର ବସା ଉଠା ହେବାର ଅଛି। ଏ ପୁସ୍ତକ ଅନୁସାରେ ଆମମାନଙ୍କ ଜୀବନ ଶୈଳୀ ଆମମାନଙ୍କର ହେବାର ଆବଶ୍ୟକ ରହିଛି। ମାତ୍ର ଯିହୋୟାକୀମ ସେମିତି କଲେ ନାହିଁ। ସେ ପରମେଶ୍ୱରଙ୍କ ପୁସ୍ତକକୁ ଚିରିଲେ। ଆଉ ଗୋଟେ ବାକ୍ୟ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସେଇ ଦ୍ୱିତୀୟ ରାଜାବଳୀ ତାହାର 23। 23 ଅଧ୍ୟାୟର 36 ପଦରୁ। ଯିହୋୟାକୀମ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ। ସେ ଜେରୁସାଲମରେ 11 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କର ନାମ ସବିଦା, ସେ ରୋମା ନିବାସୀ ପଦାୟର କନ୍ୟା ଥିଲେ। ଥିଲେ। ଏହି ଯିହୋୟାକୀମ ଆପଣା ପୂର୍ବପୁରୁଷ ଗଣର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ କୁକର୍ମ କଲେ। ରାଜା ହେଇଗଲା ପରେ ଯେମିତି ନିଜର ଇଚ୍ଛାରେ କୁକର୍ମ, କୁକର୍ମ, କୁକର୍ମ କରୁଛନ୍ତି, ସେଥିପାଇଁ ପରମେଶ୍ୱର ତାକୁ ଦଣ୍ଡ ଦଉଛନ୍ତି। ତାଙ୍କର ସହିତ ଯୋଉ ତମର ପିଢ଼ି ପିଢ଼ି ଦାଉଦଙ୍କ ସିଂହାସନରେ ବସିବେ, କ୍ୟାନସଲ କରିଦଉଛନ୍ତି। ଆଉ କେହି ତୁମର ସିଂହାସନରେ ବସିବେ ନାହିଁ। ମୋର କହିବାର ଉଦ୍ଦେଶ୍ୟ କଣ? ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ପରମେଶ୍ୱରଙ୍କ ବାକ୍ୟକୁ ଭୟ କରିବା ଅଛି। ପରମେଶ୍ୱର ଯେତେବେଳେ ଆମକୁ ବାକ୍ୟ ଦେଉଛନ୍ତି, ତାକୁ ଆମେ ଗ୍ରହଣ କରିନେବାର ଅଛି, ଆମେ ମାନି ନେବାର ଅଛି। ମୁଁ ଯେତେବେଳେ ମୋର ୟଙ୍ଗ ଟାଇମ୍ରେ ଯେତେବେଳେ ପରମେଶ୍ୱର ମୋତେ ବାକ୍ୟ ଗୋଟେ ଦେଲେ ଯେ ତୁମେ ଆଦ୍ୟ ପ୍ରେମ ପାଶୋରି ଯାଇଛ, ମୁଁ ପବ୍ଲିକ ସ୍କୁଲରେ ଥିଲି ସେତେବେଳେ, ପିସ୍ ଆଲବମ୍ ଏ ବାକ୍ୟ ଦଉଥିଲେ। ମୁଁ ଆସି ଘରେ ଏତେ କାନ୍ଦିଛି। ପ୍ରକୃତରେ ପରମେଶ୍ୱରଙ୍କ ପ୍ରତି ମୋର ଆଦ୍ୟ ପ୍ରେମ କମିଯାଇଛି ବୋଲିକା ମୁଁ ବହୁତ କାନ୍ଦି ପୁନର୍ବାର ମୋର ପ୍ରେମକୁ ମୁଁ ପ୍ରଭୁଙ୍କ ଠାରେ ପୁନର୍ଗଠନ କଲି। ଯେ ପରମେଶ୍ୱରଙ୍କ ବାକ୍ୟ ଜୀବନ ମାନ୍ୟ କଲେ କଣ ହେବ, ଅମାନ୍ୟ କଲେ କଣ ହେବ, ମୁଁ ଆପଣମାନଙ୍କ ନିକଟରେ ଆସନ୍ତୁ। ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପରମେଶ୍ୱର ବାକ୍ୟକୁ ଶିରଧାର୍ଯ୍ୟ କରିବା। ପରମେଶ୍ୱର ଆପଣା ସକଳ ନାମ ଠାରୁ।